Hi friends, welcome to my channel. ଆଜିର ଆମେ ଫୋର୍ଥ ସେମିଷ୍ଟାରରେ ଥିବା ଓଡ଼ିଆ ଅନର୍ସ କୋର୍ ପେପର୍ 10, ୟୁନିଟ୍ 3ର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବିଷୟରେ ଆଲୋଚନା କର୍ମା। ତ ତାର କବି ହେଉଛନ୍ ଉପେନ୍ଦ୍ର ଭଞ୍ଜ। କ୍ୱେଶ୍ଚନ୍ ନମ୍ବର 1 ବୋଲି ଷ୍ଟାର୍ଟ କର୍ମା। କାଣା ଅଛି କ୍ୱେଶ୍ଚନ୍ ନମ୍ବର 1ରେ? ଉପେନ୍ଦ୍ର ଭଞ୍ଜ କେବେ ନବୀନ କାବ୍ୟ ସାହିତ୍ୟ ଓ କାବ୍ୟରସ ସୃଷ୍ଟି କ୍ଷେତ୍ରରେ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ? ତାର ଆନ୍ସାର୍ ହେଉଛି, ସପ୍ତଦଶ ଓ ଅଷ୍ଟାଦଶ ଶତକର କାବ୍ୟ ସାହିତ୍ୟରେ କ୍ଲାସିକାଲ ସଂସ୍କୃତ କାବ୍ୟ ସାହିତ୍ୟର ଆଦର୍ଶରେ ନବୀନ କାବ୍ୟ ସାହିତ୍ୟ ଓ କାବ୍ୟରସ ସୃଷ୍ଟି କ୍ଷେତ୍ରରେ ଉପେନ୍ଦ୍ର ଭଞ୍ଜ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ। 2 ନମ୍ବର କ୍ୱେଶ୍ଚନ୍ ହେଉଛି, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ବିଭୂଷିତ? ତାର ଆନ୍ସାର୍ ହେଉଛି, ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଉପାଧିରେ ବିଭୂଷିତ। ସେ ଥିଲେ ପଣ୍ଡିତ ସମ୍ରାଟ, ଶବ୍ଦ ସମ୍ରାଟ ଓ ଛନ୍ଦ ସମ୍ରାଟ। ତାଙ୍କରି ସ୍ନିଗ୍ଧ ମଧୁର କାବ୍ୟ ପ୍ରତିଭା ବଳିଷ୍ଠ କାବ୍ୟିକ ଉଚ୍ଛ୍ୱାସରେ ରୀତିକାବ୍ୟ କାନନ କୁସୁମିତ କରିଛି। 3 ନମ୍ବର କ୍ୱେଶ୍ଚନ୍ ଦେଖମା। 3 ନମ୍ବର କ୍ୱେଶ୍ଚନ୍ ଅଛି, କବି ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟକୁ କିପରି ଦେଖିଛନ୍ତି? କବି ଉପେନ୍ଦ୍ର ନିର୍ମଳ କବିତ୍ୱର ଅଧିକାରୀ ସ୍ୱରଚିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ସ୍ୱଜାତି ତଥା ସୁଗନ୍ଧଯୁକ୍ତ, ଏହାର ରସସ୍ୱାଦ ଉତ୍ତମ, ରସିକ ଲୋକ ପାନ କରି ମୁଗ୍ଧ ହେବେ କହିଛନ୍ତି। କ୍ୱେଶ୍ଚନ୍ ମାର୍କ ଦେଲା ହେଇছে, ସେଇଟା ପୂର୍ଣ୍ଣଚ୍ଛେଦ ହେବା ପିଲାମାନେ। 4 ନମ୍ବର କ୍ୱେଶ୍ଚନ୍ ଅଛି, କବି ଉପେନ୍ଦ୍ର ଭଞ୍ଜଙ୍କ କେଉଁ ଅସାଧାରଣ ବ୍ୟକ୍ତିତ୍ୱ କବିତ୍ୱ କୋଟି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଲୁକ୍କାୟିତ? ଓଡ଼ିଆ ତାର ଆନ୍ସାର୍ ହେଉଛି, ଓଡ଼ିଆ ରୀତି କାବ୍ୟ ପରମ୍ପରାରେ କାଳ୍ପନିକ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକ ସାର୍ଥକ ଅଳଙ୍କାରିକ ସଙ୍ଗୀତପୂର୍ଣ୍ଣ, ରସପୂର୍ଣ୍ଣ, ପାଣ୍ଡିତ୍ୟପୂର୍ଣ୍ଣ, କବିତ୍ୱପୂର୍ଣ୍ଣ କାବ୍ୟ ରୂପେ ପ୍ରକାଶିତ। 5 ନମ୍ବର କ୍ୱେଶ୍ଚନ୍ ହେଉଛି, କବି ସମ୍ରାଟ କିପରି ଜଣେ ଅପ୍ରତିଦ୍ୱନ୍ଦ୍ୱୀ କବି ଭାବେ ପରିଚିତ ହେଉଛନ୍ତି? ସେ ଥିଲେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ କବି। ରସ, ରୀତି, ଗୁଣ, ଧ୍ୱନି, ବକ୍ରୋକ୍ତିର ସେ ଥିଲେ ଜଣେ ସାର୍ଥକ ପ୍ରୟୋଗକାରୀ। ସେ ଥିଲେ ସଙ୍ଗୀତ ସମ୍ରାଟ। ଏତଦ୍ ବ୍ୟତୀତ ସେ ଭକ୍ତ କବି। ରାମତାରକ ମନ୍ତ୍ର ପ୍ରସାଦରୁ ସେ କବିତ୍ୱ ଲାଭ କରିଥିଲେ। ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଆରାଧ୍ୟ ଦେବତା ଭାବେ କାବ୍ୟରେ ଅର୍ଜନା କରି ନିଜର ବୈଷ୍ଣବୀୟ ଭାବଧର୍ମର ପରିଚୟ ପ୍ରଦାନ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି 6 ନମ୍ବର, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ କେତେ ଛନ୍ଦ ବିଶିଷ୍ଟ ଏବଂ ସେ ପ୍ରଥମେ ଛାନ୍ଦରେ କେଉଁ କଥା ଉପସ୍ଥାପନ କରିଛନ୍ତି? ଆନ୍ସାର୍ ହେଉଛି, ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକ ଚରମ ରଚନାର ସଫଳ ଅଭିବ୍ୟକ୍ତି। କାବ୍ୟଟି 16 ଛାନ୍ଦ ବିଶିଷ୍ଟ। ରୀତିକାବ୍ୟ ଶୈଳୀ ଅନୁଯାୟୀ ସେ ପ୍ରଥମେ ମଙ୍ଗଳାଚରଣ କରିଛନ୍ତି ଏବଂ ଇଷ୍ଟସ୍ତୁତି, ବସ୍ତୁ ନିର୍ଦ୍ଦେଶ କରିବା ସହିତ ସାଧୁସ୍ତୁତି ଓ ଖଳନିନ୍ଦା କରିଛନ୍ତି। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ହେଉଛି, ପ୍ରଥମ ଛାନ୍ଦରେ କବି କାହା ଉଦ୍ଦେଶ୍ୟରେ ମଙ୍ଗଳାଚରଣ ପରି ପ୍ରଶସ୍ତି ଗାନ କରିଛନ୍ତି? ତାର ଆନ୍ସାର୍ ହେଉଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ପ୍ରଥମ ଛାନ୍ଦର ପ୍ରାରମ୍ଭରେ ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ପ୍ରଣତି କରି ମଙ୍ଗଳାଚରଣ କରିଛନ୍ତି। କାବ୍ୟର ଆରମ୍ଭରେ ଶ୍ରୀକ୍ଷେତ୍ରର ମହିମା ବର୍ଣ୍ଣନା କରିବା ସଙ୍ଗେ ଜଗନ୍ନାଥର ପ୍ରଶସ୍ତି ଗାନ କରିଛନ୍ତି। 8 ନମ୍ବର କ୍ୱେଶ୍ଚନ୍ ହେଉଛି, କବି ଶ୍ରୀକ୍ଷେତ୍ରକୁ କିପରି ଅଭିହିତ କରିଛନ୍ତି? ତାର ଆନ୍ସାର୍ ହେଉଛି, କବି ଉପେନ୍ଦ୍ର ଭଞ୍ଜ ଶ୍ରୀକ୍ଷେତ୍ରରେ ମାହାତ୍ମ୍ୟ ପ୍ରକଟନର ଶ୍ରୀକ୍ଷେତ୍ରର ଅବସ୍ଥାନ ବର୍ଣ୍ଣନା କରି କାଳସର୍ପକୁ ବିନାଶକାରୀ କ୍ଷେତ୍ର ରୂପେ ଶ୍ରୀକ୍ଷେତ୍ରକୁ କହିଛନ୍ତି। ଏହି କ୍ଷେତ୍ରରେ ମହାପ୍ରସାଦ ଗଦାଭଳି ସର୍ପର ବିଷନାଶ କଲେ। 9 ନମ୍ବର କ୍ୱେଶ୍ଚନ୍ ହେଉଛି, କିପରି କବି ଜଗନ୍ନାଥଙ୍କୁ ବର୍ଣ୍ଣନା କରିଛନ୍ତି? କୋଟି କନ୍ଦର୍ପର ଲାବଣ୍ୟ ମୂର୍ତ୍ତି ଧାରଣ କରି ସେ ରତ୍ନ ସିଂହାସନରେ ବିଦ୍ୟମାନ, ଯାହାଙ୍କ କର୍ଣ୍ଣରେ ମକର କୁଣ୍ଡଳ ଏବଂ ସୁରଙ୍ଗ, ଅଧରରେ ମହିମା କହିବା ସମ୍ଭବ ନୁହେଁ, ସେହି ମହାପ୍ରଭୁଙ୍କର ମହିମା ଗାନ କରିଛନ୍ତି ଉପେନ୍ଦ୍ର ଭଞ୍ଜ। 10 ନମ୍ବର କ୍ୱେଶ୍ଚନ୍ ହେଉଛି, ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରାର ମହିମାକୁ କିପରି ଉଲ୍ଲେଖ କରିଛନ୍ତି? ତାର ଆନ୍ସାର୍ ହେଉଛି, ପତିତ ଉଦ୍ଧାର ପାଇଁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଗୁଣ୍ଡିଚା ଯାତ୍ରାର ଲୀଳା ଅବର୍ଣ୍ଣନୀୟ। ଗୁଣ୍ଡିଚା ଯାତ୍ରାର ଭାଇ ଓ ଭଉଣୀକୁ ସଙ୍ଗରେ ଘେନି ଯାତ୍ରା କରନ୍ତି, ଯାହା ଉପେନ୍ଦ୍ରଙ୍କ ଲେଖନୀରେ ଅତ୍ୟନ୍ତ ମନୋଜ୍ଞ ହୋଇପାରିଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି 11 ନମ୍ବର, କବି ଜଗନ୍ନାଥଙ୍କର କେଉଁ ମହିମାକୁ ବଖାଣିଛନ୍ତି? ଶ୍ରୀ ଜଗନ୍ନାଥ କେତେବେଳେ ରାମ ଅବତାର ଗ୍ରହଣ କରି ରାବଣ ବିନାଶ କରିଛନ୍ତି, ପୁଣି କୃଷ୍ଣ ଅବତାରରେ କଂସ ପ୍ରଭୃତି ଅସୁରମାନଙ୍କୁ ମାରି ସନ୍ଥ ପାଳନ କରିଛନ୍ତି। 12 ନମ୍ବର କ୍ୱେଶ୍ଚନ୍ ହେଉଛି, ରସିକମାନେ କିପରି କାବ୍ୟ ଆସ୍ୱାଦନ ପାଇଁ କବି ଆଶା କରିଛନ୍ତି? ତାର ଆନ୍ସାର୍ ହେଉଛି, ଉତ୍ତମ ରସିକ ଲୋକମାନେ କାବ୍ୟର ରସ ଆସ୍ୱାଦନ କରି ମୁଗ୍ଧ ହେବେ, ଏହା ଥିଲା କବିର ଲକ୍ଷ୍ୟ। ରସିକମାନେ ଭ୍ରମର ସଦୃଶ କାବ୍ୟର ରସ ଆସ୍ୱାଦନ କରି ବଶୀଭୂତ ହେବେ ବୋଲି ଆଶା ପୋଷଣ କରିଛନ୍ତି।